ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ନୂଆ ମିନି ବ୍ଲଗ୍କୁ ଆପଣମାନେ ସ୍ୱାଗତ। ତ ଆଜି ଆମେ ଦୁଇ ଜଣ ଯାଉଛୁ ମୋ ମାଉସୀ ଘରକୁ। ତ ମାଉସୀ ଘରେ ଆଜି ଅରାନ୍ଧ ଥିଲା ଯେହେତୁ, ତ ବହୁତ ଖରା ହେଇଯାଇଥିଲା, କାରଣ ଟିକେ କାମ ଥିଲା, ତ ଲେଟ୍ ହେଇଯାଇଛି ବହୁତ। ତ ଗଲା ବାଟରେ ତାଙ୍କର ସ୍କୁଲ ଆସିଲା, ତ ସେ ସ୍କୁଲ ବେଳର କିଛି ସ୍ମୃତି ନେଇ କହୁଥିଲେ ବହୁତ କଥା। ତ ହସି ହସି ଆମେ ରାସ୍ତାଟି ଅତିକ୍ରମ କରିଗଲୁ। ତ ଯିବା ବାଟରେ ଟିକେ କାମ ଥିଲା, ତ ଅଟକି ଗଲ। ତ ଏଇ ଦେଖନ୍ତୁ, ଆମର ଇଏ ଜଳେଶ୍ୱର। ତ ସେତେ ଦୂର ଯିବାକୁ ହେଲେ ତ ଗାଡ଼ିରେ ପେଟ୍ରୋଲ ଦରକାର। ତ ପେଟ୍ରୋଲ ଆମେ ପକେଇଦେଲୁ। ତାପରେ ଯେହେତୁ ମାଉସୀ ଘରକୁ ଯାଉଛୁ, ତ ମିଠା ତ ନେବାକୁ ପଡ଼ିବ। ତ ଆମର କାଳୀ ମନ୍ଦିର ସାମ୍ନାରେ କାଳିକା ସୁଇଟ୍ସ, ଶୁଦ୍ଧ ନିରାମିଷ ମିଠା ମିଳେ। ତ ସେଠାରେ ଟିକେ ଟେଷ୍ଟ ବି କଲୁ ଆମେ। ମିଠାଟି ବହୁତ ଟେଷ୍ଟି ଥିଲା। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଭୋକ ବି ଟିକେ ଲାଗିଥିଲା, ତ ଖାଇଦେଲୁ। ତାପରେ ଯିବା ବାଟରେ ଦେଖନ୍ତୁ, ଏଇ ବୋଲ ବମ୍ ଯେହେତୁ ଷ୍ଟାର୍ଟ ହୋଇଯାଇଛି, ତ ଲୋକମାନଙ୍କ ଭିଡ଼ ସହିତ ସବୁ ଦୋକାନରେ ବି ମଧ୍ୟ ବିକ୍ରି ହେଉଥିଲା ସେସବୁ। ଦୁଇଟା ଟ୍ରେନ୍ କ୍ରସ୍ କରିବାକୁ ପଡ଼ିଲା ଆମକୁ। ତ ବହୁତ ଖରା ଥିଲା, ତ ଲୋକମାନେ ବି ବହୁତ ସମୟ ଯାଏ ଛିଡ଼ା ହୋଇଥିଲେ। ତ ଫାଇନାଲି ଆମେ ପାସ୍ କରିଗଲୁ ରୋଡ଼ଟିକୁ। ତ ମାଉସୀ ଘର ଆଉ ଅଳ୍ପ ବାଟ ରହିଲା। ତ ଫାଇନାଲି ଆମେମାନେ ମାଉସୀ ଘର ପହଞ୍ଚିଗଲୁ। ତ ଏବେ ଟିକେ ଭୋକ ଲାଗି ଯାଇଥିଲା ଯେହେତୁ, ତ ଖାଇ ନେବା ଜଲ୍ଦି ଜଲ୍ଦି। ଆଉ ଖାଇକି ପୁଣି ଘରକୁ ଯିବାର ଥିଲା। ତ ଘରକୁ ଆସିଲା ପରେ ତା ସହିତ ଗରମ ଗରମ ପକୋଡ଼ି। ତ ଏଇଠି ରଖୁଛି।